ସୈନିକ ଅଛନ୍ତି। ତାଙ୍କ ପାଖରେ ପଶୁଛନ୍ତି ସେ ହେଉଛନ୍ତି ଯଦି ସହସା ତାଙ୍କୁ ବିଷୟରେ ପରିଚୟ ଦେବା ଯୋଗ କେଉଁଠି ବୁଝେଇବା ଗୋଟେ ନିଜର କହିଲେ ତାଙ୍କର କଥାବାର୍ତ୍ତା ତା ବିଷୟରେ ବିଚାର କରାଯାଏ। ଏହି ହିସାବରେ ଯଦି ଆମେ ଶିଖିବା ଯେବେଠୁ ଆମେ କରୋନାରେ ପ୍ରତିଦିନ ତାଙ୍କ ବିଷୟରେ ମଧ୍ୟ ମୁଁ ଆଉ ଅଧିକ କିଛି କହିବି ନାହିଁ। ଜଣେ ଭଲ ଶିକ୍ଷକ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିପାରିଛୁ। ଏ ଉତ୍ସବରେ ଆମେମାନେ ପ୍ରଥମ କଥା ହେଲେ ଆମମାନଙ୍କ ପଛରେ ତାଙ୍କର ମହାନ ଆଳେ ବ୍ଲକରେ ରହିଛନ୍ତି। ଆମ ମାଧ୍ୟମରେ ବେଶ ଭଲ ଭାବରେ ବୁଝିନେଉ ଏବଂ ଆମ କାମ ମଧ୍ୟ ସେ ସୁରୁଖୁରୁରେ କରିଛନ୍ତି। ଏଭଳି ଏକ ସିଆରସିସିକୁ ଆମେ ପାଇବା ମଧ୍ୟ ବିରଳ, କାରଣ ଏଭଳି ଏକ ସିଆରସିସି ଯିଏ ସବୁବେଳେ ହିଁ ଆମକୁ ସପୋର୍ଟ କରିଥାନ୍ତି ବିନା ଦ୍ୱିଧାରେ। ତ ଯାହା ଏଭଳି ଏକ ଅତିଥି ପରିଚୟ ପ୍ରଦାନ କରିବାର ମୋତେ ସୁଯୋଗ ମିଳିଥିବାରୁ ଏବଂ ଅତିଥି ବିଷୟରେ ସବିଶେଷ ବିବରଣୀ ନ ଜାଣି ଯାହା ଯେତିକି ଜାଣିଥିଲି ପ୍ରଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯଦି ଏହି ଅତିଥି ପରିଚୟରେ ମୋର କିଛି ତ୍ରୁଟି ରହିଥିବ ମୋତେ କ୍ଷମା କରିବେ। ଏତିକି କହି ମୋର ଅତିଥି ପରିଚୟ କରିବା ଶେଷ କରୁଛି। धन्यवाद विजय सर। हिंदू संस्कृति तथा संस्कृति अतिथि देव अतिथि मैंने आम परिवार पर सर्वाधिक आम विद्यालय एक परिवार है। आज उत्सव में जोग अतिथि मैंने अग्रह दूसरे तो आज समय मुख्य अतिथि तथा विद्यालय स्तरीय एम्स उत्सव कमिटर सभापति आई मंडल शिक्षा सुपर प्रदान कर सम्मानित करने निमंत्रण विद्यालय प्रधान शिक्षक महोदय मंदिर का निर्माण धर्म करने के कारण मंगल पर जीवन ने जन्म लिया है, जिसके बाद मंगल पर धरती से पहले पूरी तरह से विकसित प्रारंभिक कोशिकाओं में जन्म लिया होगा। और जब मंगल से कोई मेट्रोइड टकराया होगा तब इन विकसित कोशिकाओं से भरा कोई मेट्रोइड पृथ्वी से टकराया होगा। टक्कर के बाद पृथ्वी पर इसके बैक्टीरिया को भर दिया जाएगा। वैज्ञानिक ऐसा इसलिए मानते हैं कि अभी तक मिली सभ्यता के आधार पर